ଆସ ପିଲେ ବର୍ତ୍ତମାନ ଆରମ୍ଭ କରିବା ଆଜିର ଅଧ୍ୟାୟଟିକୁ। ଆଜିର ବିଷୟବସ୍ତୁ ହେଉଛି ଅଙ୍ଗକୁ ଅଙ୍ଗ ସହ ମେଳ ବା ଯୋଡ଼ିବା। ପୂର୍ବ କ୍ଲାସରେ ଆମେ ଅଙ୍ଗ ବିଷୟରେ ପଢ଼ିଥିଲୁ। ଅଙ୍ଗ କାହାକୁ କୁହାଯାଏ, ଅଙ୍ଗର କାର୍ଯ୍ୟ କ'ଣ, ଅଙ୍ଗକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଆଜିର ମଧ୍ୟ ବିଷୟବସ୍ତୁ ସେହି ଅଙ୍ଗମାନଙ୍କୁ ନେଇ। ଆସ ପିଲେ ଆମେ ବର୍ତ୍ତମାନ ବହିକୁ ଭଲ କରି ଦେଖିବା। ପ୍ରଥମ ଧାଡ଼ିରେ କେଉଁ କେଉଁ ଅଙ୍ଗ ରହିଅଛି ଭଲ କରି ଦେଖ ପିଲେ। ପ୍ରଥମ ଧାଡ଼ିରେ ଆଣ୍ଠୁ, ଦ୍ୱିତୀୟରେ କାନ, ନଖ, ଦାନ୍ତ, ଆଖି ଓ କପାଳ ରହିଅଛି। ଦ୍ୱିତୀୟ ଧାଡ଼ିରେ କ'ଣ ରହିଛି? ପ୍ରଥମେ ଅଙ୍ଗ ଗୁଡ଼ିକୁ ଆଗ ପଛ କରି ରଖିଅଛନ୍ତି। ପ୍ରଥମେ ଦାନ୍ତ, ଦ୍ୱିତୀୟରେ ଆଖି, ତୃତୀୟରେ ଗୋଡ଼, ଚତୁର୍ଥରେ କପାଳ, ପଞ୍ଚମରେ କାନ ଓ ଷଷ୍ଠରେ ନଖ ରହିଅଛି। ତାହେଲେ ତୁମକୁ ଗୋଟେ ଦେଖାଇ ଦେଇଛନ୍ତି ବା ଦର୍ଶାଇ ଦେଇଛନ୍ତି ଯେ କେମିତି ଅଙ୍ଗକୁ ଅଙ୍ଗ ସହ ଯୋଡ଼ିବ। ପ୍ରଥମରେ ରହିଅଛି ଆଣ୍ଠୁ, ଦ୍ୱିତୀୟ ଚିତ୍ରରେ ରହିଅଛି କ'ଣ? ଆଣ୍ଠୁ। ଆଣ୍ଠୁକୁ ଆଣ୍ଠୁ ସହ ଯୋଡ଼ି ଦେଇଛନ୍ତି। ତାହେଲେ ଏବେ ତୁମର ପାଳି ବା ତୁମର କାମ। ଏବେ ତୁମେ ଅଙ୍ଗକୁ ଅଙ୍ଗ ସହ ଯୋଡ଼ିବ। ଆସ ଦ୍ୱିତୀୟରେ କ'ଣ ରହିଅଛି ନା କାନ। ତାହେଲେ ଦ୍ୱିତୀୟ ଧାଡ଼ିରେ ଦେଖ ପିଲେ କେଉଁଠି କାନ ରହିଅଛି ଦେଖିଲ। ତାହେଲେ ଆମେ କାନକୁ କାନ ସହ ଯୋଡ଼ିଦେଲୁ। ତାପରେ କ'ଣ ରହିଛି? ନଖ। ଦ୍ୱିତୀୟ ଧାଡ଼ିରେ କେଉଁଠି ନଖ ଅଛି? ତାହେଲେ ଆମେ ନଖକୁ ନଖ ସହ ଯୋଡ଼ିଦେଲୁ। ତାପରେ ଚତୁର୍ଥରେ କ'ଣ ରହିଛି? ଦାନ୍ତ। ପ୍ରଥମ ଧାଡ଼ିରେ କେଉଁଠି ଦାନ୍ତ ରହିଛି? ନା ପ୍ରଥମ ଧାଡ଼ିରେ ସର୍ବପ୍ରଥମେ ଦାନ୍ତ ରହିଅଛି। ତାହେଲେ ଆମେ ଏବେ ଦାନ୍ତକୁ ଦାନ୍ତ ସହ ଯୋଡ଼ିଦେବୁ। ତାପରେ କ'ଣ ରହିଛି? ପଞ୍ଚମରେ ହେଉଛି ଆଖି। ଦ୍ୱିତୀୟ ଚିତ୍ରରେ ଆଖି କେଉଁଠି ରହିଅଛି? ନା ଆଖି। ଏବେ ଆମେ ଆଖିକୁ ଆଖି ସହ ଯୋଡ଼ିଦେଲୁ। ଷଷ୍ଠରେ କ'ଣ ରହିଅଛି? ନା କପାଳ। ଏବେ ଆସ ଦ୍ୱିତୀୟ ଧାଡ଼ିରେ କେଉଁ ଘର ଗାର ଟଣା ହୋଇନାହିଁ, ଫାଙ୍କା ରହିଅଛି ପିଲେ ଭଲ କିନା ଦେଖ। ନା ଏଇଠି ରହିଛି କପାଳ। ଏବେ ଆମେ କପାଳକୁ କପାଳ ସହ ଯୋଡ଼ିଦେଲୁ। ତାହେଲେ ବର୍ତ୍ତମାନ ଆମେ ସମସ୍ତ ଅଙ୍ଗକୁ ଅଙ୍ଗ ସହ ଯୋଡ଼ି ଦେଇଛୁ। ତାହେଲେ ଆମେ ଜାଣି ଯାଇଛୁ ବା ଚିହ୍ନି ଯାଇଛୁ ଆମ ଶରୀରର ସମସ୍ତ ଅଙ୍ଗ ଗୁଡ଼ିକୁ। ଧନ୍ୟବାଦ ପିଲେ। ରହିଲି। ଶେଷ ହୋଇଛି ଆଜିର ଅଧ୍ୟାୟଟି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।